मैडम लोके उत्त्यक्त होइकि रहिछन्ति कोन कहिबे साधारण लोके उत्त्यक्त होउछन्ति कोन प्रशासन कार्यनिष्ठान ग्रहण करिवो मैडम कोन कहिबे ଭାଇ ଲୋକଙ୍କର ଅଭିଯୋଗ ଆସୁଛି ଭାଇ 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 ଲୋକଙ୍କର ଅଭିଯୋଗ ଆସୁଛି ଭାଇ ସାର୍ ଲୋକଙ୍କର ଅଭିଯୋଗ ଆସୁଛି ଲୋକଙ୍କର ଅଭିଯୋଗ ଆସୁଛି ପଇସା ବଣ୍ଟା ହଉଛି ବୋଲି ପ୍ରଶାସନ କ'ଣ ମ୍ୟାଡ଼ାମ କ'ଣ କହିବେ ଲୋକଙ୍କର ଅଭିଯୋଗ ହଉଛି ପଇସା ବଣ୍ଟା ହଉଛି ବୋଲି ତଥାପି ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁଛି ଦେଖନ୍ତୁ ପଇସା ବଣ୍ଟା ହଉଛି ବୋଲି ଲୋକଙ୍କର ଅଭିଯୋଗ ରହୁଛି ଲୋକ ଘେରିକି ରହିଛନ୍ତି କ'ଣ କହିବେ ମ୍ୟାଡ଼ାମ ଅଭିଯୋଗ ହେଲା ପରେ ଆସିଛୁ ଆମେ ତଦନ୍ତ କରୁଛୁ ତଦନ୍ତ ପାଇଁ ମ୍ୟାଡ଼ାମ ଯିଏ ତ ପଇସା ବାଣ୍ଟୁଛନ୍ତି ସେମାନେ ଫେରାର ହେଇଯାଉଛନ୍ତି ବୋଲି ଲୋକ କହୁଛନ୍ତି ମ୍ୟାଡ଼ାମ ଲୋକେ ଉତ୍ତ୍ୟକ୍ତ ହେଇକି ରହିଛନ୍ତି କ'ଣ କହିବେ ସାଧାରଣ ଲୋକେ ଉତ୍ତ୍ୟକ୍ତ ହେଉଛନ୍ତି କ'ଣ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ମ୍ୟାଡ଼ାମ କ'ଣ କହିବେ ଦେଖନ୍ତୁ ସିଧାସଳଖ ଭାବରେ ଯେଉଁ ଗାଁ ରହିଛି ଏଠି ଆସିକି ଟଙ୍କା ବାଣ୍ଟୁଥିଲେ ଏବଂ ଟଙ୍କା ବାଣ୍ଟିବା ପରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ସୋମବାର ରୁ ଶୁକ୍ରବାର ରାତି 8:30 ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6:00 ରେ